ତେବେ ପୁଣି ଖବରର ଶିରୋନାମାରେ ୟୁନିଫର୍ମ ସିଭିଲ୍ କୋଡ୍ ଅଯୋଧ୍ୟା ରାମ ମନ୍ଦିର ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ଏବେ ୟୁନିଫର୍ମ ସିଭିଲ୍ କୋଡ୍ ପାଇଁ ପ୍ରସ୍ତୁତି ଦେଶରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସଙ୍କେତ ସେତେବେଳେ ପ୍ରଶ୍ନ ଉଠାଉଥିଲେ ଏବେ ବିରୋଧ କରୁଛନ୍ତି ବିରୋଧୀ ବିଜେପି ଶାସିତ ରାଜ୍ୟ ଭାବରେ ପ୍ରଥମେ ଲାଗୁ କରିପାରେ ଉତ୍ତରାଖଣ୍ଡ ବିଜେପି ଯେଉଁ ପ୍ରସଙ୍ଗଗୁଡ଼ିକୁ ନିଜର ନିର୍ବାଚନୀ ଇସ୍ତାହାରରେ ସ୍ଥାନ ଦେଇଛି ସମୟ ଅନୁସାରେ ପୂରଣ କରିଛି ସେହିସବୁ ପ୍ରତିଶ୍ରୁତି ଦୀର୍ଘ ବର୍ଷ ଧରି ଜମ୍ମୁ କାଶ୍ମୀରକୁ ବିକାଶର ମୁଖ୍ୟ ସ୍ରୋତରୁ ଅଲଗା କରିଥିଲା ଧାରା 370 ସମସ୍ତ ପ୍ରକାର ବିରୋଧ ସତ୍ତ୍ୱେ ସେହି ଧାରାକୁ ଉଚ୍ଛେଦ କରିବାରେ ସଫଳ ହୋଇଥିଲେ କେନ୍ଦ୍ରର ମୋଦି ସରକାର 370 और 35 हटाने से घाटी का जम्मू का लद्दाख का भला होने वाला है और साथ अर्थ में जम्मू कश्मीर ये 370 और 35 से हटने के बाद मान्यवर भारत का अभिन्न अंग बनने वाला है। यहाँ पर अयोध्या प्रभु श्रीराम का भव्य मंदिर निर्माण संख्यालघु महिला कल्याण पर 3 तलाक रद्द एवं सीएए लागू प्रसंग में सफलता हासिल करजेपी एवं इस्तेहार प्रतिश्रुति पूरण कर ଏବେ ୟୁନିଫର୍ମ ସିଭିଲ୍ କୋଡ୍ ବା ସମାନ ନାଗରିକ ସଂହିତା ଲାଗୁ କରିବାର ସମୟ ନିକଟରେ ଏ ବାବଦରେ ପରୋକ୍ଷରେ ସୂଚନା ଦେଇସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 2014 ଓ 2019 ଲୋକସଭା ନିର୍ବାଚନରେ ଦଳର ଇସ୍ତାହାରରେ ପ୍ରମୁଖତା ପାଇଥିଲା ଏହି ପ୍ରତିଶ୍ରୁତି ଖୁବ୍ ଶୀଘ୍ର ଏ ବାବଦରେ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀଙ୍କ ଏହି ସୂଚନାରୁ ଜଣାପଡ଼ିଛି ତେବେ ଏହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ବିରୋଧୀଙ୍କ ତୁଷ୍ଟିକରଣ ରାଜନୀତି ଦେଶରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବା ବିଜେପିର ସଂକଳ୍ପ ଥିଲେ ମଧ୍ୟ ଏହା ବାବଦରେ ସମ୍ବିଧାନରେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ସମ୍ବିଧାନ ଧାରା 44 ଏଥିପାଇଁ ସରକାରଙ୍କୁ କ୍ଷମତା ପ୍ରଦାନ କରିଛି ଏହି ଆଧାରରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ପ୍ରଥମ ପ୍ରୟାସ ଆରମ୍ଭ କରି ସଂସଦରେ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ ଯଦି ଦେଶରେ ଗୋଟିଏ ପ୍ରକାର କ୍ରିମିନାଲ୍ କୋଡ୍ ଅଛି ତେବେ ଗୋଟିଏ ପ୍ରକାର ସିଭିଲ୍ କୋଡ୍ କାହିଁକି ରହିପାରିବନି ବୋଲି ପ୍ରଶ୍ନ ଉଠାଇଥିଲେ ବାଜପେୟୀ ସମ୍ବିଧାନ और ये कहा कि राज्य उसकी तरफ ध्यान देगा तो क्या वो सांप्रदायिक कारणों से प्रेरित थे क्या ये सांप्रदायिक मुद्दा है क्रिमिनल लॉ एक है सिविल लॉ एक क्यों नहीं हो सकता तेबे वाजपेयी मिलित सरकार बेले जो राजनेता तथा दलगुड़िक लागू करने प्रश्न करते एवं से ही दल और नेता विरोध करने आरंभ कर संख्यालघु तुष्टिकरण पर देशर मंगल चाहूना विरोधी ଏପରିକି ସଂଖ୍ୟାଲଘୁ ଶ୍ରେଣୀର କିଛି ଧର୍ମଗୁରୁ ଏହାକୁ ଉଦ୍ଦେଶ୍ୟମୂଳକ ଭାବରେ ବିରୋଧ କରୁଥିବା ବେଳେ ଅନ୍ୟ କିଛି ସଂଖ୍ୟାଲଘୁ ନେତା ମୋଦି ସରକାରଙ୍କ ଏ ପ୍ରୟାସକୁ ସ୍ୱାଗତ କରିବା ଦେଖାଯାଇଛି ୟୁସିସି ବେହଦ ଜରୁରୀ ହେ ଇସ୍ ୱକ୍ତ ହିନ୍ଦୁସ୍ତାନ କେ ଲିଏ ୟୁନିଫର୍ମ ସିଭିଲ୍ କୋଡ୍ ଇନକା ମୁସଲିମ ପସନ୍ଦା କା ଜୋ ସବସେ ବଡ଼ା ଡର ହେ କି ୟେ ଅବ ଚାର ଶାଦି ନହିଁ କର ପାଏଙ୍ଗେ ଅଗର ୟୁନିଫର୍ମ ସିଭିଲ୍ କୋଡ୍ ଲଗ ଜାତା ହେ ମୈଁ ୟୁସିସି କା ସମର୍ଥନ କରତା ହୁଁ ତେବେ ପୂର୍ବରୁ ଗୋଆରେ ଏହା ପ୍ରଚଳିତ ଥିବାବେଳେ ନିକଟରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିଜ ରାଜ୍ୟରେ ପ୍ରଥମେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବା ନେଇ ସୂଚନା ଦେଇସାରିଛନ୍ତି ଏବଂ ଏ ବାବଦରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି ପ୍ରକାଶ କରିଛନ୍ତି ଜଲ୍ଦି ହମ୍ କମିଟି କା ଗଠନ କରିଦେଙ୍ଗେ ଔର ଉତ୍ତରାଖଣ୍ଡ କେ ଅନ୍ଦର ୟେ ଲାଗୁ ହୋଗା ଉତ୍ତରାଖଣ୍ଡ ହିନ୍ଦୁସ୍ତାନ କା ପହଲା ରାଜ୍ୟ ହୋଗା ଇସସେ ପହଲେ ବସେ ଗୋଆ ମେ ଲାଗୁ ହୋ ଚୁକା ହୈ ଔର ହମ୍ ଇସକୋ ୟହାଁ ସେ ଲାଗୁ କରେଙ୍ଗେ ଔର ये अपेक्षा भी मैं करता हूँ कि उत्तराखंड जिस प्रकार से देवभूमि है इस देवभूमि के आज नई सरकार ने जिस प्रकार का कदम उठाया है ये हम अन्य राज्यों से भी अपेक्षा करेंगे कि वो इस कानून को अपने अपने राज्यों में भी इसे लागू करें केवल उत्तराखंड में बीजेपी शासित अन्य राज्य गुड़ी करे मध्य प्रसंग रे खूब शीघ्र पदक्षेप नेबे बोली सूचना दे सलेने तेबे विषयटी संविधान କନକରେଣ୍ଟ ବା ଉଭୟ ରାଜ୍ୟ ଓ କେନ୍ଦ୍ର ତାଲିକାରେ ଥିବାରୁ ଆଗକୁ ସଂସଦରେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି ସାରା ଦେଶରେ ସମାନ ନାଗରିକ ସଂହିତା ଲାଗୁ ହେଲେ ବିଭିନ୍ନ ଧର୍ମ ସମ୍ପ୍ରଦାୟରେ ଥିବା ବିବାହ ଛାଡ଼ପତ୍ର ପୋଷ୍ୟ ଗ୍ରହଣ ଏବଂ ଉତ୍ତରାଧିକାରୀ ସମ୍ପର୍କିତ ଭିନ୍ନ ଭିନ୍ନ ଆଇନ ରଦ୍ଦ ହୋଇଯିବ ଏବଂ ସେସବୁର ସ୍ଥାନ ନେବ ଗୋଟିଏ ପ୍ରକାର ଆଇନ ଯାହା ସମସ୍ତଙ୍କ ପାଇଁ ସମାନ ଏହାଦ୍ୱାରା ନ୍ୟାୟ ବ୍ୟବସ୍ଥା ଆହୁରି ସରଳ ହୋଇପାରିବ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍